ଆମେ ଜୟପୁରରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲୁ। ରାସ୍ତାରେ ଆମର ମୋହନା ଅଡ଼ବା ପାଖରେ ସପ୍ତପାଣି ପାଖାପାଖି ଏତେ ପରିମାଣରେ କୁହୁଡ଼ି, ଯାହାଫଳରେ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆମେ କୁହୁଡ଼ି ଛାଡ଼ିଲେ ହିଁ ଆମେ ଯିବୁ। ହଁ, ଚଲାଇବାରେ ନିଶ୍ଚୟ ଭୟ ରହୁଛି ଯେ କୁହୁଡ଼ି ଏତେ ମାଧ୍ୟମରେ ବଢ଼ିଯାଉଛି, ଯାହାଫଳରେ କି ଦେଖିବା ପାଇଁ ଆଗରୁ ସାମ୍ନାରୁ କି କୌଣସି ଗାଡ଼ି ଫାଡ଼ି ଆସିଲେ ଆମକୁ ଆଉ ଜଣାପଡ଼ୁନି। ପଛରେ ଆମର ଆଉ ଗୋଟେ ଗାଡ଼ି ଅଛି, ତାକୁ ଆମେ ଅପେକ୍ଷା କରୁଛୁ। ସିଏ ଆସିଲା ପରେ କୁହୁଡ଼ିକୁ ଦେଖିବୁ, ତା ହିସାବରେ ଆମେ ବାହାରିବୁ। ହାମଲୋ ଗୋନପୁର ସେ ଦୀଘା ପଣ୍ଡି ଯା ରେ କୁହୁରା କେ ବଜେ ସେ ରୁକା ହୁଆ ହୁଁ ତୋ ଆସ୍ତେ ମେ ବହୁତ କୁହୁରା ନାଇଁ ଦିଖାଇ ନାଇଁ ଦେ ରହା ସିସା ପେ ଗନ୍ଦା ହୋ ଯା ରହା ଉସି ବଜେ ସେ ରୁକା ଦୁର୍ଘଟନା କେ ବଜେ ସେ ଓ ଅଭି ରୁକେଙ୍ଗେ ଏକ ଦୋ ଘଣ୍ଟା ଇଧର ଉସକେ ବାଦ ଚଲା ଜାଏଙ୍ଗେ କୁହୁରା ଫଟେଗା ତ।